ଗୋଟେ ଶୁଖିଲା ଲଙ୍କା ଦେଇଦେଲେ, ତେଜପତ୍ର ଦିଟା ଦେଇଦେଲେ। ଏଟା କୁହନ୍ତି ଚକା ବୋଇତାଳ। ବୁଟ ଡାଲିଟା ଟିକେ ସିଝିବ ନା କିସ ଜଣା ଯାଉଛି। ହଁ, ବୋଇତାଳୁ କାଟୁଛେ। ବୋଇତାଳୁ ଏଟା ଆମର ନିଜ ବାଡ଼ିରୁ ଚାଷ, ନିଜ ବାଡ଼ିରୁ ଚାଷ କରିଛେ। ଏ ବୋଇତାଳୁ ବହୁତ ସ୍ୱାଦ। ଆମର କୌଣସି ସାର ମାର ପଡ଼ିନି କି ଖାଲି ଖତର ତିଆରି ହେଇଛି। ଆଉ ଆର ରଙ୍ଗ ଦେଖୁଛ କେରକ, ଏ ରଙ୍ଗଟା ବହୁତ ସ୍ୱାଦ ଲାଗେ। ଏରକ ରଙ୍ଗ ଥିଲେ ବୋଇତାଳୁର ଆଉ ବହୁତ ମିଠା। ଆକୁ ଖାଲି ଆମେ ଆଉ ଏରକ କାଟିଦେଲେ ସରୁ ସରୁ କରିକି, ଟିକେ ମୋଟା ମୋଟା, ଟିକେ ସରୁ ସରୁ କାଟିଦେବା। ତାପରେ ଆକୁ ବୁଟ ଡାଲି ସାଥିର ଆଉ ବୋଇନାଡ଼ି ସାଥିର ଆକୁ ଡାଲମା କରା ସ୍ୱାଦ। ତା ମଞ୍ଜିଟାକୁ ତମେ ଛଡ଼େଇ ଦେଇକି ଆଉ ଭାଜିକି ଚଟୁଣି ବି କରିପାର। ଆଉ ଏମିତି ଆଳୁ ବାଇଗଣ ତରକାରୀ କଲେ ବି ତା ମଞ୍ଜିକି ତମେ ଛଡ଼େଇକି ଆଉ ସେନ୍ତାରେ ବି ଦେଇପାର। ମାତ୍ର 2ଟା ଗଛ ପୋତିଥିଲେ ହେନେ ଢେର ଗୁଡ଼େ ବୋଇତାଳୁ ଧରିଲା। ଆକୁ ଡାଲମା କରିବା ପାଇଁ ପ୍ରସ୍ତୁତ କରାହଉଛୁ ଆଉ କାଟାକୁଟି ଚାଲିଛି ଆଉ ବୁଟ ଡାଲି ସାଥିର। ଆଉ ସେ ଡାଲମାଟା ମୁଢ଼ିର, ରୁଟିର ଆଉ ଭାତରେ ବି ଖାଇତେ ଭଲ ଲାଗେ। ଏ ବୁଟ ଡାଲିକି ଆମେ ପାଣିର ଭିଜେଇ ଦେଇଥିଲୁ, ସିଏ ବତୁରି ଗଲା। ଏବେ ତାକୁ ଧୋଇ ଦେଇଛୁ ପରିଷ୍କାର କରିକି। ତା ସହିତ ଆଳୁକୁ ବି କାଟିକି ଧୋଇ ଦେଇଛୁ, ତା ସହିତ ନାଡ଼ିକି ବି କାଟିକି ଧୋଇ ଦେଇଛୁ। ଆଉ ଆକୁ ଆମେ ପାଣିର ଏବେ ଆଉ କରେଇର ପାଣି ଦେଇକି ଆକୁ ଆମେ କିଛି ଆଉ ଅଧଘଣ୍ଟେ କି 45 ମିନିଟ୍ ସିଝେଇ ଦେବା। ଇଏ ସିଝିଗଲା ପରେ ଆଉ ଆମେ ସେଥିରେ ବୋଇତାଳ ପକେଇବା। ଆକୁ ସିଝେଇବା ପାଇଁ ପ୍ରସ୍ତୁତ କରୁଛୁ। ଆଉ ଏଇ କରେଇର ହେଇ ମୁଁ ପକେଇଲି ଏଇ ପାଣି କିଛି ଦେଇକି। ଆଉ ଇଏ ସିଝେଇବା ପାଇଁ ଆକୁ ଆମେ ଲୁଣ ଆଉ ଟିକେ ହଳଦୀ ଦେଇକି ଢାଙ୍କିଦେବା। ଯେତିକି ଲୁଣ ଆବଶ୍ୟକ ସେତିକି ଦେଲେ, ସେତିକି ହଳଦୀ ଉଛୁଣି ଆ ଦେହରେ ପକେଇବା। ଆଉ ଆମର ହେଲା ଗରିବ ଘର, ଆଉ ଆମେ କାଠ ଚୁଲିର ରୋଷେଇ କରୁ, କାହିଁକିନା ଆମର ଏଠି କାଠର ଉପଯୋଗୀ ଭଲ। ଆଉ ସେଇଥିପାଇଁ ଆମର କାଠ ଚୁଲିର ରୋଷେଇ। ଆଉ ଆଉ ଆକୁ ଟିକେ ଜାଳିବାର ଯାହାର ଅଭ୍ୟାସ ଥିବ, ତାକୁ କିଛି ଅସୁବିଧା ଲାଗିବନି। ସେଟା ଆମେ ଏବେ ଢାଙ୍କୁଡ଼ି ଦେଲେ, ତାପରେ ଚୁଲିର କାଠ ଦେଇକି କିଛି ଆମେ ଜାଳଟା ଦେଇଦେଲେ ସେ ସିଝିବ। ଏବେ ତାକୁ ଆମେ ଛାଡ଼ିଦେବା ଅଧଘଣ୍ଟା କି ବା 45 ମିନିଟ୍ ଭିତରେ ସେ ସିଝିଯିବ। ଆମର ଯେ ବାଡ଼ିର ବୋଇତାଳୁଟା ହେଇଥିଲା, ସେ ବୋଇତାଳୁକୁ ଆମେ ଆଉ ଆର ଏଟା ହଉଛି କିସ ଗୁଲେଇ ବୋଇତାଳୁ। ଇଏ ବହୁତ ସ୍ୱାଦ ବୋଇତାଳୁ। ଦେଖୁଛ, ଏଇ ଏଇ ବୋଇତାଳୁଟା ସ୍ୱାଦ। ଏଇଟା ବଡ଼ ବଡ଼ ଟିକେ ରହିଯାଇଛି, ଆଉ ଟିକେ ଛୋଟିଆ କରିଦେବା ଟିକେ। ଆଉ ଟିକେ ଛୋଟିଆ ଆ ଭିତରେ ବଡ଼ ରହିନେ ଆ ଭିତରେ କିଛି ମସଲା ମସଲି ପଶିବନି। ଆଉ ଆଉ ଛୋଟିଆ ଛୋଟିଆ କରି କାଟିନେ ଜଲ୍ଦି ବି ସିଝିବ କାଠ ଚୁଲିର। ତାପରେ ବି ଇଏ ମସଲା ତେଲ ସବୁ ପଶିଯିବ, ଆହୁରି ସ୍ୱାଦ ହବ। ଏଟା କୁହନ୍ତି ଚକା ବୋଇତାଳ ଏ ବୋଇତାଳଟାର ନାଁ। ଏ ବୋଇତାଳ ଆର ମଞ୍ଜି ଆମେ ମାର୍କେଟରୁ ଆଣିଥିଲେ। ମାନେ ଆକୁ ଇଏ ବି ଦେହ ପାଇଁ ହେଲ୍ଦି ଆଉ ପେଟ ପାଇଁ ବି ଭଲ। ଆଉ ଇଏ ହେଉଛି ବହୁତ ବଢ଼ିଆ ବଢ଼ିଆ ସବୁ ଏମିତି ଏମିତି ବଡ଼ ବଡ଼ ଆଉ ବୋଇତାଳ ସବୁ ହେଲା। ଆଉ ଆ ସହିତ ଆଉ ଟିକେ ଆମେ ପୁଇନାଡ଼ି ପକେଇଦେବା। ପୁଇନାଡ଼ି ପକେଇଦେଲେ ଆହୁରି ଟିକେ ସ୍ୱାଦ ଲାଗିବ। ସରୁ ସରୁ ପୁଇନାଡ଼ି ଆମେ ଦଉଛେ, କାହିଁକି ନା ସରୁ ସରୁ ପୁଇନାଡ଼ି ଦଉଛେ, ଆମର ସେ ବାଡ଼ିରୁ ହେଇଥିଲା ଏ ପୁଇନାଡ଼ି। ଏ ପୁଇନାଡ଼ି ଯେଉଁ ବାଡ଼ିରୁ ହେଇଥିଲା, ଆମର ବେଶୀ ଗଛ ହେଇଗଲା ତ ସେଇଥିପାଇଁ ସେ ସରୁ ସରୁ ହେଇଛି। ତାପରେ ବି ଆ ସହିତ ଆମର କୌଣସି ସାର ଦିଆ ହୁଏନି। ସବୁ ଆମେ ନିଜ ହାତର ଖତ ଆଉ ମାଟି ଦେହରେ ଆକୁ ଲଗା ହୁଏ। ଆଉ ଇଏ ବି ବଢ଼ିଆ, ବହୁତ ସ୍ୱାଦ। ଆକୁ ରାନ୍ଧିବାର ଶୈଳୀ ଜାଣିନେ ବଢ଼ିଆ ସ୍ୱାଦ। ଆଉ ଏବେ ଆମେ ବୋଇତାଳ ଧୋଇ ଦେଇକି ଆଉ ଏ ନାଡ଼ି ଧୋଇ ଦେଇକି ଆଉ ସେ ବୁଟ ଡାଲି ସହିତ ଆମେ ଆକୁ ମିଶେଇ ଦେବା। ମିଶେଇ ଦେଇକି ସିଝେଇ ଦେବା ପାଇଁ ତାର ସବୁ ମସଲା ସାମଗ୍ରୀ ନେଇଛେ। ଏଇ ଏଟା ହେଲା ଅଦା, ଏତିକି ଅଦା ହେଲେ ହୋଇଯିବ। ଆଉ ଏଇଟା ହେଉଛି ରସୁଣ, ଏଇଟା ରସୁଣ ନେଇଛେ। ଆଉ ଏତିକି ରସୁଣ ହେଲେ ହେଇଯିବ। ରସୁଣ ଯେ ଏବେ ରେଟ୍, ଆଉ ରସୁଣ ବେଶୀ ବି ଦେବା ଆବଶ୍ୟକ ନାହିଁ। ପରିବା ଅନୁଯାୟୀ ଆମର ମସଲା ନେଇଛେ। ଆଉ ଏଇଟା ଶୁଖିଲା ଲଙ୍କା 2ଟା ପକେଇଛେ, ଆଉ ବେଶୀ ଦେବାନି, କାହିଁକିନା ଗୁଣ୍ଡ ଲଙ୍କା ସହିତ ପଡ଼ିବ। ଆଉ ଏତିକି ଟିକେ ପିଆଜ କଟା ନେଇଛେ। ଆଉ ଆ ସହିତ ଆଉ ଟିକେ ପିଆଜ କଟା ଲାଗିବ। ଆଉ ଟିକେ ପିଆଜ କାଟିଦେଇ ଆଉ ଗୋଟେ ଏ ପିଆଜଟା ଏମିତି କାଟିଦେଲେ, ତାକୁ ଗୋଟେ ଫାଳ ନେଇକି ପୁଣି କାଟିଦେଲେ, କାଟି ଦେଇକି ତାକୁ ରଖିଦେଲେ। ଆଉ ଇଏ ହେଲା ଜିରା, କଞ୍ଚା ଜିରା ଟିକେ ପକାନ୍ତି। ଆଉ ଜିରାର ତରକାରୀର ଜିରା ପକେଇଲେ ଭଲ। ଆଉ କଞ୍ଚା ଜିରା ନେଇଛେ, ଅଦା ନେଇଛେ, ରସୁଣ ନେଇଛେ, ପିଆଜ ନେଇଛେ, ଇଏ ଶୁଖିଲା ଲଙ୍କା ନେଇଛେ। ଆକୁ ଏତିକି ସବୁ ଧୋଇ ଦେଇକି ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଆଉ ମସଲା ସହିତ ବିଲାତି ବି ଆମେ 2ଟା କାଟି ଦେଇଛେ। ଏ ମସଲା କଷିଲା ବେଳେ ବିଲାତି ଦିଆଯିବ। ଏବେ ଏଟା ସିଝି ଆସିଲାଣି, ଦେଖନ୍ତୁ। ଏବେ ମସଲା ପକେଇକି ଆ ସହିତ ଘାଣ୍ଟ କରିବା। ବୁଟ ଡାଲିଟା ଟିକେ ସିଝିବ ନା କିସ ଜଣା ଯାଉଛି। ହଁ, ବୁଟ ଡାଲିଟା ଟିକେ ସିଝିବ। ଆଉ ବୋଇତାଳ ସିଝି ଆସିଲାଣି, ଆଉ ଆଳୁ ବି ସିଝିଲାଣି, ନାଡ଼ି ବି ସିଝିଗଲାଣି। ଆଉ ଆକୁ ଏବେ ଆଉ 5 ମିନିଟ୍ ଆମେ ଟିକେ ଡାଲି ପାଇଁ ରଖିବା ସିଝିବା ପାଇଁ। ଆଉ ଟିକେ ଡାଲିଟା ସିଝିଯାଉ। ସିଝିଗଲା ପରେ ବଘାରିବା। ଆଉ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପାତ୍ରକୁ ଢାଳିଦେବା। ଆଉ ଢାଳି ଦେଇକି ଆ ସହିତ ଆଉ ପରେ ଚୁଲିର ପୁଣି ଧୋଇକି ବସେଇବା। ଆକୁ ଗୋଟେ ବାସନକୁ ଆମେ ଢାଳି ଦେଇ, ଆଉ କରେଇଟା ଆମେ ଆଣିଲେ, ଏରକୁ ଆମେ ଆଣିଲେ, ଏରକ ବାସନଲା ଆମେ ଢାଳି ଦେଲେ। ଆଉ ଟିକେ ଦେଖିକି ଢାଲତେ ହବ, କାହିଁକିନା ଇଏ ଗରମ ଗରମ ଅଛି ନା, ଆଉ କାଳେ ଗୋଡ଼ ଫୋଡ଼ରେ ପଡ଼ିଯିବ କି ହାତ ଫାତ ଚେଙ୍କା ଲାଗିଯିବ। ଆମର ବସିକି ରୋଷେଇ କରି ଚୁଲି ପାଖର, ଆଉ ଚୁଲିର ରୋଷେଇ ହେଲା ମାନେ ତ ନିହାତି ବସିକି ରୋଷେଇ କରିବୁ। ଆଉ ତେଲ ପକେଇଲେ, ଆଉ ଏତିକି ତେଲ ହେଲେ ହେଇଯିବ। ତେଲ ପକେଇଦେଲେ ସେ ଟିକେ ଗରମ ହେଇଯାଉ। ଗରମ ହେଲା ପରେ ଆମେ ପୁଣି ତା ସହିତ ଫୁଟଣ କିଛି ଟିକେ ପକେଇଦେବା, କାହିଁକିନା ଫୁଟଣ ଟିକେ ପକେଇବା ଆଉ ଟିକେ ସ୍ୱାଦ ଟିକେ ଲାଗିବ। ଫୁଟଣ ଟିକେ ପକେଇଦେବା। ଆଉ ଆ ସହିତ ମାଛ ବି ପଡ଼ିଲେ ଭଲ ଲାଗିବ। ହେଲେ ମାଛ ଆମର ନାଇଁ, ସରିଯାଇଛି। ଆଉ ଯେହେତୁ କି ଆଜି ସେମିତି କରାହେଉଛୁ। ଆଉ ଆ ସହିତ ଆହୁରି ଚିଙ୍ଗୁଡ଼ି ମାଛ ପଡ଼ିଲେ ଆହୁରି ସ୍ୱାଦ। ଯେ ମାଛ ପକେଇଲେ ଚଳିବ। ଆଉ ପିଆଜ ପଡ଼ି ସାରିଲା ପରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲେ, ତେଜପତ୍ର 2ଟା ଦେଇଦେଲେ ପିଆଜ ସହିତ, ତାକୁ ଆମେ ଏଭଳିଆ ଘାଣ୍ଟିଲେ, ଆଉ ସିଏ ପିଆଜଟା ଟିକେ କଲର୍ ହେଇଗଲେ ଆମେ ତା ସହିତ ଆଉ ସେଇ ପେଷା ହେଇଥିବା ମସଲାଟା ପକେଇବା। ଆଉ ପିଆଜ ହେଇଗଲାଣି। ଏବେ ଆମେ ବଟା ହେଇଥିବା ମସଲାଟାକୁ। ତଥାପି ମସଲାଟା ଆମେ ଟିକେ ହଳଦୀ ଦେଇଦେବା ନା, ଟିକେ ମସଲାଟା ଭଲ କଲର୍ ଦିଶିବ। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ମସଲାର। ହଁ, ଏତିକି ରାଗ ଦେବା। ବିଲାତି ଟିକେ ଆମେ କଟା ବିଲାତି ରଖିଛେ, ସେଇ କଟା ବିଲାତିକି ଆମେ ଏଇ ମସଲା ସହିତ ଦେଇଦେଲେ, ବିଲାତିଟା ହେଇ ଆସିଲା ପରେ ଆମେ ପରିବା ଦେବା। ମସଲା ପ୍ରସ୍ତୁତ ହେଇଗଲା। ଆଉ ବୁଟ ଡାଲି, ଆଳୁ, ବୋଇତାଳ ଆ ସହିତ ଢଳା ହବ। ଆମେ ଢାଳି ଦେଲୁ, ବାସ୍। ଆଉ ଟିକେ ପାଣି ଦେଇଦେଲୁ, ଏଥର ପାଣି ଟିକେ ଦେଇ ଢାଳି ଦେଲୁ। ଢାଳି ଦେଇକି ଆମେ ଆକୁ ଏମିତି ଘାଣ୍ଟି ଦେଲୁ। ତାପରେ ଢାଙ୍କି ଦବା। ଇଏ ଫୁଟିଲେ ପ୍ରସ୍ତୁତ ହେଇଗଲା। ବାସ୍, ଇଏ ହେଇଗଲା। ଏବେ ଆକୁ ଟିକେ ଫୁଟେଇ ଦବା। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ବାଲେଶ୍ୱରିଆ, ଆମ କଥା ବଢିଆ, ଆମେ ବାଲେଶ୍ୱରିଆ।